ଖାଇବେନି ଶପଥ କରୁଛନ୍ତି, ପୁଣି ଦେଖିଲା ନିଶା ଆପଣଙ୍କୁ ଟାଣୁଛି। ଆପଣଙ୍କୁ ଏମିତି ଏକ ଉପାୟ କହିବୁ ଯାହା ଆପଣ ମାନିଲେ ନିଶ୍ଚିନ୍ତ ଆପଣଙ୍କ ମଙ୍ଗଳ ହେବ। ମନେ ରଖିଥାନ୍ତୁ, କିଛି ଅଦାକୁ ଆପଣ ଭଲ ଭାବେ ଧୋଇ ତାକୁ କାଟି ଦିଅନ୍ତୁ। ଆଉ କାଟି ଛୋଟ ଛୋଟ ଖଣ୍ଡ କରି ତା ଦେହରେ ଲେମ୍ବୁ ରସକୁ ମିଶାନ୍ତୁ। ଆଉ ଲେମ୍ବୁ ରସକୁ ମିଶାଇ ସାରିଲା ପରେ କିଛି ଲୁଣ ତା ଦେହରେ ମିଶାନ୍ତୁ। ମିଶାଇ ସାରିଲା ପରେ ଭଲ ଭାବରେ ତାକୁ ଖରାରେ ଶୁଖେଇ ଦିଅନ୍ତୁ। ଆଉ ଭଲ ଭାବରେ ଖରାରେ ଶୁଖି ସାରିଲା ପରେ ତାକୁ ପାଖରେ ରଖନ୍ତୁ। ସକାଳେ, ଖରାବେଳେ, ସନ୍ଧ୍ୟାରେ ଯେତେବେଳେ ଆପଣ ନିଶା ସେବନ କରିବାରେ ଅଭ୍ୟସ୍ତ ରହନ୍ତି, ସେହି ସମୟ ଭିତରେ ସେ ଅଦା ଖଣ୍ଡକୁ ଆପଣ ପାଟିରେ ଜାକନ୍ତୁ। କାହିଁକି ନା ଯେଉଁମାନେ ନିଶା ସେବନ କରନ୍ତି ତାଙ୍କ ଭିତରେ ବିଜ୍ଞାନ ଏବେ କହୁଛି ଯେ ସଲଫରର ମାତ୍ରା ବହୁ ପରିମାଣରେ କମିଯାଏ। ତେଣୁ ଅଦାରେ ପ୍ରଚୁର ପରିମାଣରେ ସଲଫର ନାମକ ତତ୍ତ୍ୱ ଭରି ରହିଥିବା ହେତୁ ଆପଣଙ୍କୁ ଅଦା ଯଦି ସେବନ କରନ୍ତି ଏଇଭଳି ଭାବରେ କରି, ଆପଣଙ୍କୁ ଆଉ ନିଶା ଆଡ଼କୁ ମନ ଯିବ ନାହିଁ। ଯେମିତି ପାନ ଖାଇବାକୁ ଇଚ୍ଛା ହେଲା, ସେଇ ଅଦା ଯେଉଁ ଶୁଖେଇକି ଆପଣ ରଖିଥିବେ ଲେମ୍ବୁ ରସ ଲୁଣ ମିଶାଇ ଯଦି ସଇନ୍ଦବ ଲୁଣ ମଧ୍ୟ ମିଶାନ୍ତି